ଏଇଟା ସେ ମଧ୍ୟସ୍ଥ ରାଜି ଆମ ଗାଁରେ ଆସି ଆମର ମା ଗୋରୁ ଯେତେବେଳେ ଛାଡ଼ୁଛି ସୋନାକୁ ତୋତେ ଥା ସୋନାକୁ ଭିଡିଓ ରେକର୍ଡିଂ କରିକି ଫଟୋ ଉଠେଇବି ରାଜର ସ୍ତ୍ରୀ ଶୀତଲ ସେଇଟା ତ ସେ ଶୁଣ ମଧୁଆ ରାଜି ଶୁଣ ଆମ ଗାଁରେ ଆସି ତୋତେ ଏମିତି ଭିଡିଓ ଭାଇରାଲ କରିବି ଶୁଣା ଥାନାରେ ଶୁଣା ମରିବି ଯାଉଛି ଏଇ କଥାଟା ଏଇ କଥାଟା ଆଉ ଆଗେ କହିବାକୁ ପଡ଼ିବ ଯାଉଛି ଏଇଠି ଭଲ ସୁରକ୍ଷା।